যোগীরাজ মুতে ভিক্ষা দিও দেবী। প্রণাম যোগীরাজ। সৌভাগ্যবতী ଆପଣ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଆଣି ଦେଉଛି। বহু দিন তଳେ ধ্বজର କନ୍ୟା ବେଦମତୀକୁ ଦେଖିଥିଲୁ। ସେଦିନ ତ ସେ ପ୍ରଜ୍ୱଳିତ ତା ଦେହକୁ ବିସର୍ଜନ କରିଥିଲା। ଆଜି ଏ ମୁଁ କଣ ଦେଖୁଛି? ବେଦମତୀର ପ୍ରତିରୂପ। ଆଉ ଶୁଣି ପାରୁଛି ତାର କଣ୍ଠସ୍ୱର। ଏ ମୋ ମନର ଭ୍ରମ। ସେଦିନ ବେଦମତୀକୁ ଦେଖି ମୋ ମନରେ ଯୋଉ କାମନାର ଅଗ୍ନି ପ୍ରଜ୍ୱଳିତ ହୋଇଥିଲା ତାକୁ ଆଜି ପ୍ରଶମିତ କରିବ ରାମର ଘରଣୀ ହେମାଙ୍ଗିନୀ ସୀତା। ଭିକ୍ଷା ନିଅନ୍ତୁ ଯୋଗୀରାଜ। ହଁ ଦିଅ। ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ। କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ହଁ ଯୋଗୀଶ, ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଏ କୁଟୀରରେ ଦ୍ୱାରକୁ ଉଠିବା ମୋ ପକ୍ଷେ ଉଚିତ ହେବ ନାହିଁ। କ୍ଷମା କରିବେ, ମୁଁ ଏ ରେଖା ଅତିକ୍ରମ କରିପାରିବି ନାହିଁ। ଓ ତାହେଲେ ତୁମେ ଅତିକ୍ରମ କରିପାରିବ ନାହିଁ? ହଉ ଭଲ କଲ। ଏ ଆପଣ କଣ ଫେରି ଯାଉଛନ୍ତି ଯୋଗୀରାଜ? ଆଉ ଉପାୟ ବା କଣ? ଯୋଗୀରାଜ